आज भाईर मोर जाइथिलु बुलादी घरକୁ ତ ସେଇଠୁ ଆମେ ସମସ୍ତେ ମିଶିକି ଯାଇଥିଲୁ ଦାରକାର ଗୋଟେ କାଫେକୁ। ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ସକାଳୁ ସକାଳୁ ଭାଇର ମୋର ବାହାରି ପଡ଼ିଲୁ ଦେଇ ଘରକୁ କୁଆଖିଆ ମଧୁବନ। ତ ବାଟରେ ମିଠା ଦୋକାନରେ ମିଠା ନେଇକି ବାହାରି ପଡ଼ିଲୁ ଆମେ ବରୁହାଁ ବସ୍ ଷ୍ଟାଣ୍ଡକୁ। ତ ବହୁତ ସମୟ ଛିଡ଼ା ହେଲା ପରେ ଫାଇନାଲି ଗୋଟେ ବସ୍ ପଳେଇ ଆସିଲା। ତ ଆମେ ବସ୍ରେ ବସି ପଳେଇ ଆଇଲୁ କୁଆଖିଆ ମଧୁବନ ରୋଡ଼କୁ। ତ ସେଇଠି ଆମେ ଜିଜୁକୁ ଫୋନ୍ କରିଥିଲୁ। ତ 5-10 ମିନିଟ୍ ଛିଡ଼ା ହେଲା ପରେ ଜିଜୁ ଗାଡ଼ି ନେଇ ପଳେଇ ଆସିଥିଲେ। ତ ଆମେ ବସିକି ପଳେଇ ଆଇଲୁ ଦେଇ ଘରକୁ। ତ ଘରେ ଆସି ଦେଖିଲା ବେଳକୁ ଦେଇ ତାର ଏଠି ରୋଷେଇ କରୁଥିଲା। ତ ମୋତେ ବି ଲଗେଇଥିଲା ରୋଷେଇ କାମ। ତ ଭଉଣୀ ଘରୁ ଯାଇଛୁ ମାନେ କାମ କରିବା ବାଧ୍ୟ ଆଉ। ଏପଟେ ଜିଜୁ ତାଙ୍କର ଅଫିସ୍ କାମରେ ବ୍ୟସ୍ତ ହେଇଗଲେ। ତ ଆମେ ପଳେଇଲୁ ଟିକେ ଗପସପ ମାରିବା ପାଇଁ। ତ ବହୁତ ସମୟ ଗପି ସାରିଲା ପରେ ଆମେ ଭୋକ ବି ଲାଗିଥିଲା ତ ବସିଗଲୁ ଖାଇବା ପାଇଁ। ତ ଖାଇବାରେ ଏତେ ସାରା ପୁରା ଆଇଟମ୍ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ମାନେ ଘରେ ଥିଲାବେଳେ ତ ଏତେ ଜିନିଷ ବନଉନଥିଲା। ଛାଡ଼ ଆମେ ଖାଇ ପିଇ ସାରିକି ବାହାରି ପଡ଼ିଲୁ ଟିକେ ତାଙ୍କ ବନ୍ଧ ଆଡ଼େ ବୁଲିବା ପାଇଁ। ତ ବନ୍ଧରେ ଆସି ଦେଖିଲା ବେଳକୁ ଏଠି ତାଙ୍କର ଏଠି ନଈ ସଫା ଚାଲିଥିଲା। ତ ବୁଲାବୁଲି କରିଦେଇ ପଳେଇ ଆସିଲୁ ଘରକୁ। ତ ଘରେ ଆସି ଦେଖିଲା ବେଳକୁ ଜିଜୁଙ୍କର ଏପର୍ଯ୍ୟନ୍ତ କାମ ବି ସରିନି। ତ ଆମକୁ ଦେଇ ଆଣିକି ଚା ଫା ଦେଇଥିଲା। ଚା ଫା ପିଇ ସାରିଲା ପରେ ଭାଇଙ୍କର ବି କାମ ସରିଯାଇଥିଲା। ଆମେ ବାହାରି ପଡ଼ିଲୁ ଜାରକାକୁ। 15-20 ମିନିଟ୍ ଗାଡ଼ିରେ ବସିଲା ପରେ ତ ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ଏକ୍ସପ୍ରେସୋ କାଫେରେ। ତ ଭିତରୁ ଆସି ଦେଖିଲା ବେଳକୁ ତାଙ୍କ ଡାଇନିଂ ଟେବୁଲ୍ ପୁରା ସେପାରେଟ୍ ହେଇଛି। ମାନେ ପୁରା ପ୍ରିମିୟମ୍ ଲୁକ୍ର ପୁରା ସଜା ହେଇଛି। ମାନେ ଯାଇକି ବସି ଯାଇଥିଲୁ ଗୋଟେ ଜାଗାରେ। ତାପରେ ଏଠି ଅର୍ଡ଼ର କରିବାକୁ ଗଲେ ସ୍କାନିଂ କରିବାକୁ ପଡ଼ିବ। ତ ସ୍କାନିଂ କରିବାକୁ ତ ହ୍ୱାଟ୍ସଆପ୍ ଇନଷ୍ଟାଗ୍ରାମ ୟୁପିଆଇ ସବୁ ଦେଇଛି। ତ ଜିଜୁ ତାଙ୍କର ସ୍କାନିଂ କରିକି ଚା ଆଉ କଫି ମଗେଇ ଦେଇଥିଲେ। ତ ଟିକେ ସମୟ ୱେଟ୍ କଲା ପରେ ତ ଆମର ଅର୍ଡ଼ର ପଳେଇ ଆସିଥିଲା। ମୁଁ ତ ମୋର କଫି ନେଇଥିଲି ଇଏ ତାର ଚା ନେଇଗଲା। ଅନାନି କଣ ହଉଛି। ଏପଟେ ଦେଇ ତାର ଚା ପିଉଛି ଅଳ୍ପ ହସିଛି ପ୍ରବଳ। ତାପରେ ମୁଁ କଫି ଗୋଳେଇ ଗାଳି ପିଇ ଯାଇଥିଲି। ୱାହ ବଢିଆ ଟେଷ୍ଟ ଥିଲା। ଆଉ ଯିଏ ବି ପିଇବ କମେଣ୍ଟ କର। ଖାଇବା ପାଇଁ ତ ସରିଗଲା ମତେ ଏଠି ଫଟୋ ଉଠେଇବା ପାଇଁ ଲଗେଇଦେଲେ। ଇରେ ଶଳା ମୁଁ କେତେ ଫଟୋ ଉଠଉଛି ଦେଇ ତାର ଏଠି ଭିଡ଼ିଓ କରିଦେଇଛି ଆଉ। ତ ବୁଲାବୁଲି ତ ସରିଲା ଏବେ ବାହାରି ପଡ଼ିଲୁ ଘରକୁ। ତ ଆଜି ପାଇଁ ତ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ କରିବାକୁ ଭୁଲିବନି।